ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଚାଲିଛି, ଆମକୁ ବିଜୁ ଜନତା ଦଳ ଦାୟିତ୍ୱ ଦେଇଛି ଏଠି ବ୍ଲକ ସଭାପତି ହିସାବରେ। ଆମର ଯେଉଁ ତିନିଟା ଜୋନ୍ ରହିଛି, 19 ନମ୍ବର ଜୋନ୍ରେ ଶ୍ରୀମତୀ ରଶ୍ମିତା ନାୟକ ଏଠି ପ୍ରାର୍ଥୀ ହୋଇଛନ୍ତି। ଦ୍ୱିତୀୟରେ ଆମର 21-20 ନମ୍ବର ଜୋନ୍ରେ ଏନ୍ ଧନଞ୍ଜୟ ରେଡ୍ଡି ଯେଉଁ ବ୍ଲକ ସଭାପତି ଥିଲେ, ଆମ ବ୍ଲକର ଚେୟାରମ୍ୟାନ୍ ଥିଲେ, ସେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତିନିରେ ଆମର 21 ନମ୍ବର ଜୋନ୍ରେ ଜଣେ ମହିଳା ହରିଜନ ପ୍ରାର୍ଥୀ ଏଠି ଥିଲା, ତେଣୁକରି ସେ ବି ଜଣେ ଭଲ ଭଦ୍ର ମହିଳା, ସେ ସବିତା ବେହେରା ମ୍ୟାଡ଼ାମ୍, ସେ ସେଠି ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆମର ଦାୟିତ୍ୱ ରହିଲା ଯେ ବିଜୁ ଜନତା ଦଳ କିଭଳି ଭାବରେ ଯେଉଁ ନବୀନ ବାବୁଙ୍କର ଯେଉଁ ସବୁ ଯୋଜନା ରହିଛି, ସେ ଯେଉଁ ଯୋଜନା ଘରେ ଘରେ ପହଞ୍ଚାଇବାର ଆମର ଦାୟିତ୍ୱ। ତେଣୁ ବର୍ତ୍ତମାନ ଆମେ ପ୍ରତ୍ୟେକ ଗାଁରେ ଗାଁ ଗହଳିରେ ବୁଲୁଣୁ, ତିନିଟା ଜୋନ୍ରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ସବୁ ଯୋଜନା ନେଇ ଲୋକଙ୍କର ପାଖରେ ପହଞ୍ଚା ଯାଉଛି। ନବୀନ ବାବୁ ଯାହା ଯାହା ଯେଉଁ 20-21 ବର୍ଷ ଭିତରେ ତାଙ୍କ ଶାସନରେ ଯାହା ସବୁ ଜନ ଯେଉଁ ହିତକାରୀ କାର୍ଯ୍ୟ ଯେଉଁ କରିଛନ୍ତି, ସେ ଲୋକମାନଙ୍କୁ ଆମେ ସଚେତନ କରାଉଛୁ ଏବଂ ଗ୍ରାମାଞ୍ଚଳର ଯେଉଁ ସମସ୍ୟା ରହିଛି ଆମେ ବୁଝୁଛୁ, ଆଉ ଯାହା ଯାହା ସରକାରଙ୍କର ଯେଉଁ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯେଉଁ ସ୍କୁଲ, ଆମର ଯେଉଁ ପାନୀୟ ଜଳ ବ୍ୟବସ୍ଥା, ବୁଝିଲେ ସବୁ, ଆଉ ଯେଉଁ ନାରୀ ସଶକ୍ତିକରଣ, ସବୁ ଉପରେ ଆମେ ଲୋକଙ୍କୁ ସଚେତନ କରାଉଛୁ ଏବଂ ପ୍ରାର୍ଥୀ ନେଇ ଡୋର୍ ଡୋର୍ ଆମେ ବୁଲା ଆରମ୍ଭ କଲୁଣୁ। ଏବଂ ଆମର ଯେଉଁ 19 ନମ୍ବର ଜୋନ୍ରେ ଆମର ଯେଉଁ ମହିଳା ପ୍ରାର୍ଥୀ ଶ୍ରୀମତୀ ରଶ୍ମିତା ନାୟକ, ସେ ଜଣେ ପୂର୍ବତନ ସରପଞ୍ଚ ଥିଲେ, ସେ ମଧ୍ୟ ଜଣେ ଆଦର୍ଶ ସରପଞ୍ଚ ପାଇଛନ୍ତି 2016-17 ସେ ଆମର ଓଡ଼ିଶା ସରକାର ତରଫରୁ ପାଇଛନ୍ତି ଏବଂ ତାଙ୍କର ଅନୁଭୂତି ବହୁତ ରହିଛି ଜନସେବା କରିବାରେ। ତେଣୁ ଆମେ ଆଶା କରୁଛୁ ବିପୁଳ ମାତ୍ରାରେ 19 ନମ୍ବର ଜୋନ୍ରୁ ସେ ପ୍ରାର୍ଥୀ ହେବେ ଏବଂ ଆମେ ସମସ୍ତ ପ୍ରକାର ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ଆମେ ନିଜେ ସବୁ ସମାଧାନ କରିବା ପାଇଁ ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇ ଆସିଲୁଣୁ। ତେଣୁ ନବୀନ ବାବୁଙ୍କୁ ଯେଉଁ ମହିଳାଙ୍କୁ ପ୍ରାର୍ଥୀ କରାଇଲେ ତାଙ୍କୁ ଆମେ ଧନ୍ୟବାଦ ଦେବୁ। ମା ମାନଙ୍କର ଯେଉଁ ଖୁସି, ବର୍ତ୍ତମାନ ଯେତେ ଯେଉଁ SHG ଗ୍ରୁପ ରହିଛି, ସେମାନେ ଜଣେ ମହିଳା ପ୍ରାର୍ଥୀ ହେବାରୁ 19 ନମ୍ବର ଜୋନ୍ରେ ବହୁତ ଖୁସି ଚାଲିଛି। ତେଣୁ ଆମେ ନିଶ୍ଚିତ ବିପୁଳ ସଂଖ୍ୟାରେ ବିଜୟ ଲାଭ କରୁ ବୋଲି ଆମେ ଆଶା ରଖିଛୁ। କ'ଣ ଅପିଲ କରିବେ? ଆମେ ତ ଅପିଲ କରୁଛୁ ସରକାରଙ୍କର ଯେଉଁ ଯୋଜନା ରହିଛି, ଏ ଯୋଜନା ସାଥିରେ ଅନ୍ୟାନ୍ୟ କିଛି ଡେଭଲପମେଣ୍ଟ ୱାର୍କ କରିବାକୁ ଆମେ ଚାହିଁଛୁ, ବୁଝିଲେ। ତେଣୁ ଯେଉଁ ଯୁବପିଢ଼ିମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ସେମାନେ କି ନିଯୁକ୍ତି ପାଇବେ ଏଠି, ଏବଂ ଆମର ଯେଉଁ ମା ମାନଙ୍କର ଯେଉଁ ଚାକିରି କ୍ଷେତ୍ରରେ ହଉ କିମ୍ବା ନିଜସ୍ୱ ସମ୍ବଳ, ତାଙ୍କୁ କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ବୁଝିଲେ, ସ୍ୱୟଂସହାୟକ ଯେଉଁ ଗୋଷ୍ଠୀ ରହିଛି ସେମାନଙ୍କୁ କେମିତି ସ୍ୱାବଲମ୍ବୀ କରାଯିବ, ସେ ଉପରେ ଆମେ ଧ୍ୟାନ ଦେଇ ଚାଲିଛୁ। କ'ଣ ଭଦ୍ରମାନେ ତ ବହୁତ ଖୁସି ଅଛନ୍ତି ନବୀନ ବାବୁଙ୍କର ଯେଉଁ ଯୋଜନା, ଆମେ କହିବାକୁ ପଡ଼ୁନି, ସେମାନେ ନିଜେ ସବୁ ଜାଣିଲେ ନବୀନ ବାବୁ କ'ଣ କରୁଛନ୍ତି, ସେମାନେ କେତେ ଆମର ଓଡ଼ିଶାବାସୀ 4 କୋଟି ଜନତାର ଯେଉଁ ରାତି ପାଇଲେ ସେବା କରୁଛନ୍ତି ତାଙ୍କେ, ଆଉ ଆମେ ତ ଆମ ପାଖରେ କିଛି କହିବାକୁ ନାହିଁ। ଅଲରେଡ଼ି ଆମେ ଲୋକ, ସେମାନେ ତାଙ୍କ ଯୋଜନାରେ ଖୁସି ହେଇ ବହୁତ ସ୍ୱାଗତ କରୁଛନ୍ତି ଘରେ ଘରେ, ଆମେ ଆଜି ଖୁସି ଅଛୁ ଏଠି। ଆଉ କୌଣସି ଦଳ ରାଜି ଆଉ କିଛି କୌଣସି ଚିହ୍ନ ଦଳ ରହୁନାହିଁ, କେବଳ ନବୀନ ବାବୁ ଆଉ ଶଙ୍ଖ ଚିହ୍ନ, ତାଙ୍କର ଆଶୀର୍ବାଦରେ ତାଙ୍କରି ଭୋଟ ଆମେ ନିମିତ୍ତ ମାତ୍ର ହେଇକି ଲୋକଙ୍କ ପାଖକୁ ଯାଉଛୁ, ସବୁ ନବୀନ ପଟ୍ଟନାୟକ, ଆମେ କିଛି ନୁହେଁ। ତେଣୁ ରଶ୍ମିତା ନାୟକ ମଧ୍ୟ ଘରେ ଘରେ ବୁଲି କହୁଛନ୍ତି ସବୁ ଶଙ୍ଖ ଚିହ୍ନ ଆଉ ନବୀନ ବାବୁ, ଏ ଦୁଇଟିର ଧାରାରେ ଆମେ ଆଜି ଆଗକୁ ନିଷ୍ପତ୍ତି ନେଇ ଏ ତ୍ରିସ୍ତରୀୟ ନିର୍ବାଚନରେ ବିଜୟ ଲାଭ କରୁ ବୋଲି ଆମେ ଆଶା ରଖୁଛୁ।